ଜୟ ଜୟ ଯୀଶୁ ଆଜ୍ଞା ନମସ୍କାର ଜୟ ଯୀଶୁ। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଜୟ ଯୀଶୁ। ଆଜ୍ଞା ଆସନ୍ତୁ ଆଜି ଆମେ ପଞ୍ଚମ ଅଧ୍ୟାୟ ବୁଲିବା। ନମଇ ଶ୍ରୀ ନିରାକାର ପତିତ ପାବନ ବାରେ ଦୟା କର ପ୍ରଭୁ ମୁଁ ମୂଢ଼ ଅଜ୍ଞାନ ନ ଜାଣଇ ଧର୍ମ କର୍ମ ନ ଜାଣଇ ସତ୍ୟ ପାପ ପାରାବାରେ ପଡ଼ି ଭାସୁଛି ନିୟତ କଣ୍ଠେ ବସି ଧର୍ମାତ୍ମା ପଦ ଦିଅ କହି ଗାଇବି ଗୁପତ ସତ୍ୟ ମାନସ ଛଇ ପରମ ଦିଅ ଯିବେ ସତ୍ୟ ଦିବେ ଶିକ୍ଷା ଦେଶନ କଳିରେ ନରେ ଲଭେ ସତ୍ୟ ଦୀକ୍ଷା କାଳ ଜାଣି ପ୍ରକାଶିଲେ ଜୀବାତ୍ମାର ଆଗେ ଯେସନେ ମାନବ କୂଳ ପ୍ରବେଶ ସ୍ୱରଗେ ପ୍ରଭୁ ଯୀଶୁ ଉପଦେଶ ଅପୂର୍ବ ବଚନ ପଦ ପଦ କେ ଝରଇ ଅମୃତ ସମାନ ନ କରିବ ମନ୍ଦ ଦୃଷ୍ଟି ପର ନାରୀ ପ୍ରତି ନ କରିବ ରାଣ କେବେ ନାମେ ବିଶ୍ୱପତି ମର ବୋଲି ଅଭିଶାପ ନଦିଅ କାହାକୁ ନ କହିବ ମୂର୍ଖ ବୋଲି ଆପଣା ଭାଇକୁ ଅସ୍ତି କଥା ଅସ୍ତି ହେଉ ନାସ୍ତି କଥା ନାହିଁ ବାଚ ବିଚଳିତ ନରେ ଅବିଶ୍ୱାସ କହି ଅପରକୁ ଦୋଷୀ କେବେ ତୁମ୍ଭେ ନ କରିବ କେ ଜାଣି ତୁମ୍ଭେ ସେ ଦୋଷେ ନିଜେ ପଡ଼ିଯିବ ନିଜେ ପାପ କର୍ମ କରି ପରକୁ କିମ୍ପାଇଁ ଶିକ୍ଷା ଦେଉଥାଅ ତୁମ୍ଭେ ପାପ ଛାଡ଼ ଭାଇ ନିଜେ ପବିତ୍ର ହୋଇନ ପରକୁ ଶିଖାଅ ପାଇବ ଅନନ୍ତ ସୁଖ ସତ୍ୟ ପଥେ ଥାଅ ନିଜ ନୟନର କୁଟା ନ ଦେଖି ଆପଣ କେମନ୍ତ ପର ଆଖିରୁ ଗୁଣ୍ଡି କାଠ ଜାଣ ମନ୍ଦ ବୃକ୍ଷେ ଭଲ ଫଳ କେବେ ନ ମିଳଇ ଭଲ ବୃକ୍ଷେ ମନ୍ଦ ଫଳ କେବେ ନ ଫଳଇ ମନୁଷ୍ୟ ଦେହରେ ଅଛି ଅତି ଦିବ୍ୟ ଜ୍ଞାନ ବିବେକ ବଳରେ ଭଲ ମନ୍ଦ ବେଗି ଚିହ୍ନ ଯେ ସକଳ ବୃକ୍ଷେ ମନ୍ଦ ଫଳଟି ଫଳିବ କଟା ଯାଇ ଅଗ୍ନିକୁଣ୍ଡେ ନିଶ୍ଚୟ ଜଳିବ ବାଲୁକା ଉପରେ ଯେହୁ ଗଢ଼ଇଟି ଘର ବୁଦ୍ଧିହୀନ ଜନ ବୋଲି ଜାଣନ୍ତି ସଂସାର ପାଷାଣ ଉପରେ ତେଣୁ ଘର ବନାଇବ ଝଡ଼ ତୋଫାନରେ କେବେ ସେହି ନ ପଡ଼ିବ ଏସନ କାଳରେ ଏକ ପଣ୍ଡିତ ଯିଜନ ଯୀଶୁଙ୍କ ଚରଣେ ପଡ଼ି କଲା ନିବେଦନ ଆପଣଙ୍କ ସଂକେ ଗୁରେ କରିବ ଗମନ ଯେଠାରେ ରହିବେ ପ୍ରଭୁ ସେହି ମୋର ସ୍ଥାନ ଶୁଣି ତାହାକୁ ପ୍ରଭୁ କରନ୍ତି ଉତ୍ତର ସତ୍ୟ ବେଦେ ଲେଖା ଅଛି ଯେସନ ପ୍ରକାର ଚଢ଼ାଇର ବସା ଅଛି ଶୃଗାଳର ଗର୍ତ୍ତ ମସ୍ତକ ରଖିବା ସ୍ଥାନ ନାହିଁ ନର ପୁତ୍ର
तहु उठी प्रभु जीशु गले एक ग्राम शास्त्र रे लेखई से जे कफरनाहुम घर मध्ये बसी प्रभु शिक्षा जे दियंती जनतार भिड़े केही घरे न पसंती एसन काल रे दोला घेनी केते जन एक पक्ष घाती रोगी आनिले से स्थान प्रवेश न पारि घर चालरे चढ़िले छात कणा करी दोला ओह्लाई देले पक्षाघाती रोगी प्रभु सम्मुखे देखिण विश्वासी ताहार बुझी कहिले सन हे पुत्र तुम्भर पाप क्षमा हेला जान शुणिया चंबित हेले अध्यापक गण मनरे कुपांच करी कहंती एमंत पाप क्षमा करिबाकु एकी समरथ पाप प्रायश्चित कले पाप क्षमावंता दक्षिणा स्वरूपे टंका आम्भंकु मिलंता पंडित आचार्य पुणी अध्यापक गण देखांती दांडरे बड़ धर्मवंत पण पुराण दुहाई दे धार्मिक बोलांती कपटे दरिद्र धन सर्वस्व हरंती विधवा सर्वस्वधन करंती हरण दांडरे देखाऊ थांती बड़ टेकापण जाने से मन कहती ए सन कि पछरे निंदा कर कारण पाप क्षमा हेला किंबा जाओ घेनी सेज एबेनी कथा मध्यरे कि कथा सहज किंतु प्रभु जीशु ख्रीष्ट सत्य अवतार पाप क्षमा करिबाकु सकति तांकर ए कथा सकले जेन्हे बुझंती संसारे तेणु जीशु आज्ञा देले पक्षाघाती नरे तोड़ी तुम्भ बिछणा को कर हे गमन न करिब पाप कर्म आउ कदाचन आज्ञा मात्रे एकी हेला देखी चमत्कार पक्षाघाती डेई उठे पादे दे भार सज्जा घेनी जय जय गाई सगीत धावई घर को बेगे होई आनंदित पुत्र कन्या भारी जाको कहे उल्लासे जीशु ख्रीष्ट सत्य जीशु जानिले विशेषे दर्शके मिलिण कले ईश संकीर्तन असंभव अद्भुत घटना दर्शन एथु अंते सुड़ सर्वे सुबुद्धि पंडित एक गृहस्थर घरे जीशु निमंत्रित से लोकट जान निज कूले जात सब चोलोक ठारे से बड़ घुड़ित भोजन सकाशे जीशु प्रवेशिता घरे उपविष्ट हेले जाई आसन उपरे संगते बसिले सेते नीच जाति गण शिष्य वृंद संगे जीशु बसिले क जान पंडित पुराण पंडा करिता दर्शन पचारंती शिष्य गणे तहिर कारण।
ତୁମ୍ଭ ଗୁରୁଙ୍କର କଥା ଅଟେ କି ଆଚରଣ ନିଚ ଲୋକ ସଙ୍ଗେ ବସି କରନ୍ତି ଭୋଜନ ଶୁଣି ସେମାନଙ୍କୁ ଯୀଶୁ କରନ୍ତି ଉତ୍ତର ଜ୍ଞାନେ ଅନ୍ଧ ତୁମ୍ଭେ ଶାସ୍ତ୍ର ନ ଜାଣି ବିଚାର କୁଳମାନ ଗର୍ବି ଜନେ ଧର୍ମ ଜ୍ଞାନ କାହିଁ ବ୍ରହ୍ମ ଜ୍ଞାନ ଲାଭ ହେଲେ ଜାତି ଗର୍ବ ଯାଇ ରୋଗୀ ଜନ କରୁଥାଇ ବଦ୍ୟ ପ୍ରୟୋଜନ ନିରୋଗୀ ଜନର ନାହିଁ ବୈଦ୍ୟ ଅନ୍ୱେଷଣ ଏ ନିଚ ଲୋକେ ଅଟନ୍ତି ପାପ ରୋଗୀ ସତ୍ୟ ଧର୍ମ ଜାଣି ହେବେ ଉଚ୍ଚ ଯୀଶୁ ଯୋଗୀ ଉଚ୍ଚ ମାରେ ନିଚ ହେବେ ନିଚ ମାରେ ଉଚ୍ଚ ଏକାକାଳେ ପୂର୍ଣ୍ଣ ହେବେ ଭବିଷ୍ୟତ ବାଚ୍ୟ ଧାର୍ମିକ ଡାକିବା ପାଇଁ ଆମ୍ଭେ ଆସି ନାହୁଁ ମୁକ୍ତି ଦେବା ସକାଶେ ପାପୀ ଜନେ ଚାହୁଁ ଧାର୍ମିକ ଯେ ନିଜ ଧର୍ମ ଗୁଣରେ ତରିବ ପାପୀ ଜନ ପୁଣ୍ୟ ଫଳ କୁଆଡୁ ଆସିବ ତେଣୁ ଆମ୍ଭେ ଆସିଅଛୁ ପାପୀ ତ୍ରାଣ ପାଇଁ ଧାର୍ମିକର ଆମ୍ଭଠାରେ ଆବଶ୍ୟକ ନାହିଁ ଯୀଶୁଙ୍କ ଶ୍ରୀମୁଖ ବାକ୍ୟ ଅଟଇଏ ଜାଣ କେବଳ ଧର୍ମ ଗ୍ରନ୍ଥେ ହୋଇଛି ପ୍ରମାଣ ପରେ ଋଷି ଯୋହନଙ୍କ ଶିଷ୍ୟ କେତେ ଜଣ ଯୀଶୁ ନିକଟରେ ଆସି କଲେ ନିବେଦନ ଯୋଗୀ ଋଷି ଗଣ ସର୍ବେ ବ୍ୟବସ୍ଥାର ଦାସ କ୍ରିୟା କର୍ମ କାଣ୍ଡେ କରି ବ୍ରତ ଉପବାସ କିନ୍ତୁ ଏକେ ଅତ୍ୟାଚାର ତବ ଶିଷ୍ୟ ଗଣ ନ କରନ୍ତି ଉପବାସ କିଶୋର କାରଣ ସେ କଥା ଶୁଣିଣ ଯୀଶୁ କରନ୍ତି ଉତ୍ତର ଯାତ୍ରୀ କହି ଶିଷ୍ୟ ଗଣେ ଅଟୁ ଆମ୍ଭେ ବରଯାତ୍ରୀ ବର ସଙ୍ଗେ କରନ୍ତି ଆନନ୍ଦ ବ୍ୟବସ୍ଥାର କଥା ଘେନି କି ପାକର ଦ୍ୱନ୍ଦ ବର ବୋଲି କହି ତାକୁ ଗୁରୁ ମହାଜନ ଗୁରୁ ସିଦ୍ଧ ହେଲେ ବ୍ରତ କିବା ପ୍ରୟୋଜନ ଶୁଣ ଆହେ ସାଧୁ ଜନ ଈଶ୍ୱରଙ୍କ ଗାନ ଅଧ୍ୟାୟ ସମାପ୍ତ ଏଥୁ ସଭିଙ୍କୁ ନମନ ଆସନ୍ତା କାଲି ଶୁଣିବା ଆଉ ଏକ ଅଧ୍ୟାୟ ଈଶ୍ୱର ଯେ ଅଟନ୍ତି ମହାକୃପାମୟ।